ଶେଷ ହେଲା ଏୟାରଟେଲ୍ ଗ୍ରାହକଙ୍କ ଚିନ୍ତା। ଏଣିକି ବର୍ଷେ ଯାଏଁ ଆଉ କରିବେନି ରିଚାର୍ଜ। ବିନା ରିଚାର୍ଜରେ 365 ଦିନ ଯାଏଁ ଚାଲିବ ସିମ୍। ଏୟାରଟେଲ୍ ନିକଟରେ ଏହାର 38 କୋଟିରୁ ଅଧିକ ମୋବାଇଲ ୟୁଜର୍ସଙ୍କ ପାଇଁ ତିନୋଟି ନୂଆ ପ୍ଲାନ୍ ନେଇ ଆସିଛି, ଯେଉଁଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ, ଡାଟା ଏବଂ ଓଟିଟିର ଫ୍ରି ସବସ୍କ୍ରିପସନ୍ ଦିଆଯାଉଛି। ଏୟାରଟେଲ୍ର ଏହି ତିନୋଟି ମନୋରଞ୍ଜନ ପ୍ଲାନ୍ ବ୍ୟତୀତ ଏପରି ଅନେକ ଶସ୍ତା ପ୍ଲାନ୍ ଅଛି, ଯେଉଁଥିରେ ୟୁଜର୍ସକୁ ଲଙ୍ଗ୍ ଭ୍ୟାଲିଡିଟି ପ୍ରଦାନ କରାଯାଉଛି। କମ୍ପାନୀର ଏକ ଅନଲିମିଟେଡ୍ କଲିଂ ଏବଂ ଡାଟା ସହିତ ଏକ ରିଚାର୍ଜ ପ୍ଲାନ୍ ଆଣିଛି, ଯେଉଁଥିରେ ୟୁଜର୍ସକୁ 365 ଦିନ ପାଇଁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ ଏବଂ ଡାଟା ସହିତ ଆହୁରି ଅନେକ ସୁବିଧା ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏୟାରଟେଲ୍ର 365 ଦିନ ଭ୍ୟାଲିଡିଟି ସହିତ ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ, ଯେଉଁଥିରେ ୟୁଜର୍ସକୁ ଡାଟା ମଧ୍ୟ ମିଳିଥାଏ। ଏୟାରଟେଲ୍ର ଏହି ଶସ୍ତା ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 2249 ଟଙ୍କାରେ ଉପଲବ୍ଧ। ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସମାନେ ସମ୍ପୂର୍ଣ୍ଣ 365 ଦିନ ପାଇଁ ଅନଲିମିଟେଡ୍ କଲିଂର ସୁବିଧା ପାଆନ୍ତି। ଏଥିରେ ୟୁଜର୍ସମାନେ ଫ୍ରି ନ୍ୟାସନାଲ୍ ରୋମିଂର ସୁବିଧା ମଧ୍ୟ ପାଆନ୍ତି। ୟୁଜର୍ସମାନେ ସାରା ଭାରତରେ ଯେକୌଣସି ନମ୍ବରରେ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏହା ସହିତ ୟୁଜର୍ସମାନେ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇବେ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେ ଏବଂ ହେଲୋ ଟ୍ୟୁନ୍ସର ଫ୍ରି ସବସ୍କ୍ରିପସନ୍ ସହିତ ଆସିଥାଏ। ଇଣ୍ଟରନେଟ୍ ଡାଟା ବିଷୟରେ କହିବାକୁ ଗଲେ, ଏୟାରଟେଲ୍ ଏହି ପ୍ଲାନ୍ରେ ମୋଟ 30 ଜିବି ହାଇସ୍ପିଡ୍ ଡାଟା ପ୍ରଦାନ କରୁଛି। ୟୁଜର୍ସମାନେ କୌଣସି ଡେଲି ଲିମିଟ୍ ବିନା ଏହି ଡାଟା ବ୍ୟବହାର କରିପାରିବେ। ଏୟାରଟେଲ୍ର ସବୁଠାରୁ ଶସ୍ତା 365 ଦିନର ପ୍ଲାନ୍ ବିଷୟରେ କହିବାକୁ ଗଲେ, ଏହି ପ୍ଲାନ୍ର ମୂଲ୍ୟ 1849 ଟଙ୍କା ରହିଛି। ଏୟାରଟେଲ୍ ଏହି ପ୍ରିପେଡ୍ ପ୍ଲାନ୍କୁ ଟ୍ରାଇର ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଆରମ୍ଭରେ ଲଞ୍ଚ କରିଥିଲା। ଏହି ପ୍ଲାନ୍ଟି ବିଶେଷ ଭାବରେ 2G feature phone ୟୁଜର୍ସଙ୍କ ପାଇଁ ଅଣାଯାଇଛି। ଏହି ପ୍ଲାନ୍ରେ ୟୁଜର୍ସମାନେ ସମଗ୍ର ଭାରତରେ ଯେକୌଣସି ନମ୍ବରରେ କଲ୍ କରିବା ପାଇଁ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂର ସୁବିଧା ପାଆନ୍ତି। ଏହା ବ୍ୟତୀତ ୟୁଜର୍ସମାନେ 3600 ଫ୍ରି ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ପାଆନ୍ତି। ଏହି ପ୍ଲାନ୍ରେ ୟୁଜର୍ସକୁ ଡାଟା ମିଳେ ନାହିଁ। ୟୁଜର୍ସମାନେ ଡାଟା ପାଇଁ ଏକ ଅଲଗା ଆଡ୍ ଅନ୍ ପ୍ଲାନ୍ ନେଇପାରିବେ।